ସାଙ୍ଗମାନେ ଏଥର ଯେଉଁ ଆମର ଆଇ ଆସିଥିଲା ବିରି ବହୁତ ସାରା ଆଣିଥିଲା ଆଉ ଆମମାନଙ୍କୁ ପିଠା ଠାରୁ ନା ବଡ଼ି ଖାଇବାକୁ ବେଶୀ ଭଲ ଲାଗେ। ବଟ୍ ବୋଉକୁ ଯଦି ୱେଟ୍ କରିବି ନା ତାହେଲେ ଖରାଦିନ ଯାଇକି ଶୀତ ଦିନ ବି ପଳେଇଯିବ। ସେଥିପାଇଁ ମୁଁ ଏଇ ମହାନ କାର୍ଯ୍ୟର ଦାୟିତ୍ୱ ନେଲି, ଦ୍ୟାଟ୍ ବି ଫର୍ ଦ ଫାର୍ଷ୍ଟ ଟାଇମ୍। ରାତିରେ ବିରିକୁ ମୁଁ ବତୁରେଇ ଦେଇଥିଲି, ତାପରେ ଏମିତିରେ ଗାଁ ବିରିରେ ଟିକେ ଟିକେ ଗୋଡ଼ି ରହିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ କ'ଣ କଲି, ସକାଳେ ତାକୁ ଭଲସେ ଗୋଡ଼େଇଲି। ମୋ ବୋଉ ମୋତେ ଟିକେ ଟିକେ ଶିଖେଇ ଦେଲା ଆଉ କ'ଣ। ତାପରେ ବିରି ଚୋପା ଗୁଡ଼ା ପୁରା ଘଷି ଘଷି ସଫା କରିଦେଲି। ଗୋଟେ ଗୋଟେ ରହିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ କନସିଷ୍ଟେନ୍ସିର ଗୋଟେ ଭଲସେ ବ୍ୟାଟର ବନେଇ ସାରିଲା ପରେ ତାକୁ ଭଲସେ ଫେଣେଇଲି। ଫେଣେଇବା ତ ସବୁଠୁ ଟପ୍ କାମ। ଭଲସେ ଫେଣି ସାରିଲା ପରେ ଏମିତି ଚେକ୍ କରିଦେଲି ପାଣିରେ, ସେ ଯଦି ଭାସୁଥିବ ଜାଣିବି ଯେ ପରଫେକ୍ଟ ହେଇଛି। ଦେନ୍ ଗୋଟେ ବଡ଼ ବର୍ତ୍ତନ ଏମିତି ନେଇକି ଅଏଲ୍ ଟିକେ ଭଲସେ ଚାରିଆଡ଼େ ଗ୍ରୀସ୍ କରିଦେଇକିନା ତାପରେ ବଡ଼ି ପକେଇବା ଆମେ 2 ଭଉଣୀ ଷ୍ଟାର୍ଟ କଲୁ। ଫାଷ୍ଟ ଭାବିଲୁ କି ବଡ଼ି ହାତରେ ହବନି ବିଲକୁଲ ବି, ସେଥିପାଇଁ ଆମେ ପାଇପିଂ ବ୍ୟାଗ୍ ୟୁଜ୍ କଲୁ। ପୁଣି ନିଜ ଓକାତକୁ ଆମେ ପଳେଇ ଆସିଲୁ। ଚାଲ ହାତରେ କରିବା, ଯେମିତି ହଉଛି ହଉ। ମୋର ପୁରା ଅଲମୋଷ୍ଟ ରେଡି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ବଡ଼ି। ଫୁଲ କମ କଢ ଅଧିକା ଲାଗୁଛି ନା ରସଗୋଲେ। ଖରା ତ ନାମ ନିଶାନ ନାହିଁ, ହେଲେ ଭଗବାନଙ୍କୁ ଡାକି ଡାକି ଆମେ ଫାଇନାଲି ଶୁକେଇ ଦେଲୁ। ଦେଖାଯାଉ କ'ଣ ହଉଛି, ବଡ଼ି ହଉଛି ନା ନାହିଁ।